ନବରାତ୍ରିର ଆଜି ଅଷ୍ଟମ ଦିନରେ ଆମେ ପୂଜା କରନ୍ତି ମା ଗୌରୀଙ୍କୁ, ଯିଏ ହେଉଛନ୍ତି ଲଭ୍, ପିସ୍ ଆଉ ପ୍ୟୁରିଟିର ସିମ୍ବଲ। ଆଉ ଆଜି ଅଷ୍ଟମ ଦିନର ଶକ୍ତି ହେଉଛି power to love and power to cooperate, ମାନେ ଭଲ ପାଇବାର ଶକ୍ତି ଓ ସହଯୋଗ କରିବାର ଶକ୍ତି। ଅର୍ଥାତ୍ ମା ଗୌରୀଙ୍କ ଶକ୍ତି ଆମକୁ ଏହା ହିଁ ଶିଖାଇଥାଏ ଯେ ଆମେ ଯେତେବେଳେ ଆମ ଲାଇଫର ସାତଟି ଶକ୍ତିକୁ ଫଲୋ କରିବା ଷ୍ଟାର୍ଟ କରିବା, ତାହେଲେ ଆମ ଲାଇଫରେ ବହୁତ ଭଲ ଚେଞ୍ଜେସ୍ ଆସିବ ଆଉ ପରିବର୍ତ୍ତନ ଆସିବ। ଆମ ଆଖିରେ, ଆମ ଚାଲିଚଳଣିରେ, ଆମ କଥାବାର୍ତ୍ତାରେ ବହୁତ ପରିବର୍ତ୍ତନ ଦେଖାଯିବ। ଆମ ସୋଲ ଧୀରେ ଧୀରେ ପ୍ୟୁରିଟି ଆଡ଼କୁ ଗତି କରିବ ଆଉ ଆମେ ସମସ୍ତଙ୍କୁ ଭଲ ପାଇବା ଶିଖିବା ଆଉ ସମସ୍ତଙ୍କୁ ସାହାଯ୍ୟ କରିବା ମଧ୍ୟ ଶିଖିପାରିବା। ଆମେ ଯଦି କାହାକୁ ଭଲ ପାଇବା ଦବା, ତାକୁ ସହଯୋଗ କରିବା କିମ୍ବା ତାର କିଛି ଭଲ କରିବା, ଶେଷରେ ଆମର ମଧ୍ୟ ନିଶ୍ଚୟ ଭଲ ହବ। ଏହା ହିଁ ହେଉଛି ନବରାତ୍ରିର ଅଷ୍ଟମ ଦିନରେ ମା ଗୌରୀଙ୍କ ଶକ୍ତିର ମୂଳ ଉଦ୍ଦେଶ୍ୟ। ଯଦି ଆପଣଙ୍କର ସଂସ୍କାର କମ୍ ଅଛି କିମ୍ବା ଆପଣ କୌଣସି ପ୍ରୋବ୍ଲେମରେ ପଡ଼ିଛନ୍ତି, ଚିନ୍ତାରେ ପଡ଼ିଛନ୍ତି ଆଉ ବାର ବାର ଫେଲ୍ ହଉଛନ୍ତି, ତାହେଲେ କିଛି ଚିନ୍ତା ନ କରି ସେ ଜିନିଷକୁ ଆକ୍ସେପ୍ଟ କରନ୍ତୁ ଆଉ ଶକ୍ତି ପ୍ରାପ୍ତିର ସବୁ ରାସ୍ତାକୁ ଠିକ ଭାବରେ ଫଲୋ କରନ୍ତୁ। ତାପରେ ତାକୁ ପ୍ରପର ୟୁଟିଲାଇଜ କରନ୍ତୁ। ଦେଖିବେ, ଆପଣଙ୍କ ଆତ୍ମା ବି ଗୋଟେ ପିଓର ସୋଲରେ କନଭର୍ଟ ହବ ଆଉ ତା ଦେହରେ ନିହାତି ଏନର୍ଜି କ୍ରିଏଟ ହବା ଷ୍ଟାର୍ଟ ହେଇଯିବ। ଯଦି ଆପଣ ନବରାତ୍ରିର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ସବୁତକ ଭିଡ଼ିଓ ଦେଖି ନିଅନ୍ତୁ। ହଁ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।